ନମସ୍କାର ଫ୍ରେଣ୍ଡସ୍, ମୁଁ ଗୋପାଲ ଆପଣଙ୍କୁ ମିଠା ମିଠା ଗପ ଚ୍ୟାନେଲକୁ ସ୍ୱାଗତ। ଜୀବନ ଏକ ଖେଳ ଘର ଅଟେ। ଜିତିବ ତ ସଫଳତା ପାଇପାରିବ ଏବଂ ହାରିବ ତ ଦାୟିତ୍ୱବାନ ହୋଇଯିବ। ସଫଳତାକୁ ଛୁଇଁବା ପାଇଁ ଦାୟିତ୍ୱବାନ ହେବା ପାଇଁ ଜରୁରୀ ଅଟେ। ଏହାର ଅର୍ଥ ଜିତିବା ପୂର୍ବରୁ ହାରିବା ଜରୁରୀ ଅଟେ। ଜୀବନରେ ପଶ୍ଚାତାପ କରିବା ଛାଡ଼ି ଦିଅନ୍ତୁ, କିଛି ଏପରି କରନ୍ତୁ ଯେପରି ଲୋକମାନେ ତୁମକୁ ଛାଡ଼ି ପଶ୍ଚାତାପ କରିବେ। ନିନ୍ଦାକୁ ଡରନ୍ତୁ ନାହିଁ, ନିନ୍ଦା ତ ତାର କରାଯିବ ଯିଏ ଜୀବିତ ଅଟେ, ମରିବା ଲୋକର ହିଁ ପ୍ରଶଂସା କରାଯାଏ। ନିଜ ସହିତ ଖରାପ ଘଟିବା ମଧ୍ୟ ଜରୁରୀ ଅଟେ, କାରଣ ଯଦି ପ୍ରତିଦିନ ପ୍ରଶଂସା ମିଳିବ ତେବେ ଆପଣ କେବେ ମଧ୍ୟ ନିଜକୁ ନିଜର ଭୁଲକୁ ସୁଧାରି ଆଗକୁ ଯାଇପାରିବେ ନାହିଁ। ଏ ଦୁନିଆ ବଡ଼ ଆଶ୍ଚର୍ଯ୍ୟର ଦୁନିଆ ଅଟେ। ମତଲବର କଥା ତ ସମସ୍ତେ ବୁଝନ୍ତି, କିନ୍ତୁ କଥାର ମତଲବ କେହି ବୁଝିପାରନ୍ତି ନାହିଁ। ସବୁବେଳେ ଏହି କଥା ମନେ ରଖନ୍ତୁ ଯେ ଈଶ୍ୱର ସବୁବେଳେ ଭଲ ଲୋକଙ୍କୁ ବାରମ୍ବାର ପରୀକ୍ଷା କରନ୍ତି, କିନ୍ତୁ ନିଜଠାରୁ କେବେ ମଧ୍ୟ ଅଲଗା କରନ୍ତି ନାହିଁ। ଯେତେବେଳେ ନିରାଶ ହୋଇଯିବେ ସେତେବେଳେ ଏହା ମନେ ପକାନ୍ତୁ, ମୁଁ ଆକାଶର ସୂର୍ଯ୍ୟ ନୁହେଁ କି ଏ ଦୁନିଆର ବାଦଶାହ ନୁହେଁ, ମୋର କେବଳ ଖରାପ ସମୟ ଚାଲିଛି, ମୁଁ ପୁଣି ସଫଳ ହୋଇପାରିବି। ଯେଉଁମାନେ ଉଡ଼ିବା ପାଇଁ ଚାହାନ୍ତି ସେମାନେ ପଡ଼ିଯିବାକୁ ଭୟ କରନ୍ତି ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ଏହି ସ୍ୱପ୍ନକୁ ପରିସ୍ଥିତିର ଦୁହାଇ ଦେଇ ସାକାର ନ କରିବା ପାପ ଅଟେ। ସମସ୍ୟା କେବେ ହେଲେ ଏତେ ବଡ଼ ନୁହେଁ ଯେତିକି ଆମେ ସମସ୍ୟାକୁ ଭାବି ନେଇଥାଉ। କେବେ ଶୁଣିଛନ୍ତି କି ରାତିର ଅନ୍ଧାରକୁ ଡରି ସକାଳ ହେଲା ନାହିଁ? ଅନ୍ୟମାନଙ୍କ ଅପେକ୍ଷା ଯଦି ସଫଳତା ଆପଣଙ୍କୁ ଡେରିରେ ମିଳିଲା ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ଘର ତିଆରି କରିବା ଅପେକ୍ଷା ମହଲ ତିଆରି କରିବା ପାଇଁ ଅଧିକ ସମୟ ଲାଗେ। ଏହା ଦୁନିଆର ନିରାଟ ସତ୍ୟ ଅଟେ। ଯେତେବେଳେ ଲୋକମାନେ ଆପଣଙ୍କର ମୁକାବିଲା କରିପାରିବେ ନାହିଁ ସେତେବେଳେ ହିଁ ଆପଣଙ୍କୁ ଘୃଣା କରିବେ। ଯେଉଁମାନେ ଆପଣଙ୍କ ପରିଶ୍ରମ ଦେଖିଛନ୍ତି ସେମାନେ ହିଁ ଆପଣଙ୍କୁ ବୁଝିପାରିବେ, ଅନ୍ୟମାନେ ତ ଆପଣଙ୍କ ଭାଗ୍ୟ କଥା କହିବେ। ଚାଲନ୍ତୁ ଥରେ ମାନିନେବା ଆପଣଙ୍କ ଭାଗ୍ୟକୁ ବଦଳାଇ ହେବ ନାହିଁ, କିନ୍ତୁ ଥରେ ନିଜର ବିଚାର ବଦଳାଇ ଦେଖନ୍ତୁ, ହୋଇପାରେ ଆପଣଙ୍କ ଭାଗ୍ୟ ବଦଳିଯିବ। ଫ୍ରେଣ୍ଡସ୍, ସଫଳତାର କୌଣସି ମନ୍ତ୍ର ନାହିଁ, ଏହା କେବଳ ଆପଣଙ୍କର ପରିଶ୍ରମର ଫଳ ଅଟେ। ଆପଣ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ। ଦୁନିଆରେ ସବୁ ସମ୍ଭବ, ଅନ୍ୟଥା ସବୁ ଅସମ୍ଭବ ଅଟେ, କାରଣ ଯେଉଁ ବ୍ୟକ୍ତି ନିଜର ମନ ହିସାବରେ କାର୍ଯ୍ୟ କରେ ସେହି ବ୍ୟକ୍ତି କେବେ ମଧ୍ୟ ସଫଳ ହୋଇପାରିବ ନାହିଁ, କାରଣ ଆମର ମନ ଚଞ୍ଚଳ ଅଟେ। ଏହା ଆମକୁ କେବେ ମଧ୍ୟ ପରିଶ୍ରମ କରିବାକୁ ଦେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆମେ ମନକୁ ନିଜର ଗୁଲାମ ନ କରିବା। ଏହା ଦୁନିଆର ପ୍ରକୃତି ଅଟେ। ଯେତେବେଳେ ପର୍ଯ୍ୟନ୍ତ ତୁମେ ସବୁ ସହିଯିବ ସମସ୍ତେ ତୁମକୁ ଭଲ କହିବେ, ଯେତେବେଳେ ତୁମେ ନିଜର ହକ୍ ସାବ୍ୟସ୍ତ କରିବ ସମସ୍ତେ ଖରାପ ହୋଇଯିବେ। ତେଣୁ ଜୀବନ ଏମିତି ଜିଅନ୍ତୁ କି ନିଜକୁ ପସନ୍ଦ ଲାଗୁଥିବ, କାରଣ ଦୁନିଆର ଲୋକମାନଙ୍କର ପସନ୍ଦ ତ ଘଡ଼ି ଘଡ଼ି ବଦଳୁଥାଏ। ଯେତେବେଳେ ମନୁଷ୍ୟର ପ୍ରଶଂସା କରିବ ସମସ୍ତେ ନୀରବ ରୁହନ୍ତି, କିନ୍ତୁ ଯେତେବେଳେ କାହାର ଖରାପ ଚର୍ଚ୍ଚା ହୁଏ ତେବେ ମୁକ ମଧ୍ୟ ବୋଲିବା ଆରମ୍ଭ କରେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।